ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବ। ରାମଲାଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ତେବେ ତା ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ବଢ଼ି ଚାଲିଛି। ଏହାରି ଭିତରେ ଏନ୍ସିପି ମୁଖିଆ ଶରଦ ପାୱାର ଦେଇଛନ୍ତି ଏକ ବଡ଼ ବୟାନ। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛନ୍ତି ସମାଲୋଚନା। କର୍ଣ୍ଣାଟକର ନିପାନିଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଶରଦ କହିଛନ୍ତି ଯେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ରାମ ମନ୍ଦିରର ଶିଳାନ୍ୟାସ ହୋଇଥିଲା। ଆଉ ଏବେ ବିଜେପି ଓ ଆର୍ଏସ୍ଏସ୍ ଭଗବାନ ରାମଙ୍କ ନାଁରେ ରାଜନୀତି କରୁଛନ୍ତି। ଆଗକୁ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ଦିନିଆ ଅନୁଷ୍ଠାନ କରୁଛନ୍ତି। ତେବେ ଭଗବାନ ରାମଙ୍କ ପ୍ରତି ତାଙ୍କର ଥିବା ବିଶ୍ୱାସକୁ ମୁଁ ସମ୍ମାନ ଜଣାଉଛି, କିନ୍ତୁ ଯଦି ସେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଉପବାସ କରିଥାନ୍ତେ ତାହେଲେ ଲୋକେ ଏହାକୁ ଅଧିକ ପ୍ରଶଂସା କରିଥାନ୍ତେ ବୋଲି କହିଛନ୍ତି ଶରଦ ପାୱାର। त्या मंदिराचा इतिहास बघितला की ते मंदिर बाबरी मस्जिद काढल्याच्या नंतर बांधण्याचा ज्यावेळी विचार झाला त्यावेळेला त्याची परवानगी ही राजीव गांधी प्रधानमंत्री असताना राहील। त्या रामभक्तांचा विचार राहिला बाजूला आणि रामाच्या नावावर राजकारण करण्याचं काम आज त्या ठिकाणी भाजप आणि आरएसएस यांनी सुरुवात केलेली आहे। ब्युरो रिपोर्ट, मोबाइल न्यूज 24x7।